ଅଗଷ୍ଟ ପହିଲାରେ ରାଜ୍ୟରେ ନିଯୁକ୍ତି ପାଇବେ 6,891 ନୂଆ ଶିକ୍ଷକ। ଏଥିନେଇ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ନବନିଯୁକ୍ତ ଶିକ୍ଷକମାନଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିବା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳା, ବିଜ୍ଞାନ, ପିଇଟି ଓ ଅନ୍ୟାନ୍ୟ ବିଭାଗରେ ଏହି 6,891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏଥିନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆମର ଅଲରେଡ଼ି ଇନିସିଆଲ ଆପଏଣ୍ଟମେଣ୍ଟ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି। ସେମାନଙ୍କର ଏକ ଓରିଏଣ୍ଟେସନ କ୍ୟାମ୍ପ ହେବ ଅଗଷ୍ଟ 1 ତାରିଖ ଦିନ 6,891 ଜଣ ଶିକ୍ଷକଙ୍କୁ ଆମେ ନିଯୁକ୍ତି ଦେଉଛୁ, ଯେଉଁଥିରେ ଆମର ଆର୍ଟ୍ସ ଟିଚର ଅଛନ୍ତି, ଆମର ସାଇନ୍ସ ଟିଚର ଅଛନ୍ତି, PCM CBZ ସବୁ କାଟାଗୋରୀର ଅଛନ୍ତି, PET ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ଉପସ୍ଥିତ ରହିବେ କଳିଙ୍ଗ ଷ୍ଟାଡିୟମରେ। ଏକ ଓରିଏଣ୍ଟେସନ କ୍ୟାମ୍ପ ହେବା ପାଇଁ ଯାଉଛୁ, ଯେଉଁମାନେ ଅଲରେଡ଼ି 1 ତାରିଖରୁ ସେମାନେ ତାଙ୍କର ନିଯୁକ୍ତି ଜଏନ୍। ମନ୍ତ୍ରୀ କହିଛନ୍ତି କି ରାଜ୍ୟରେ ଏବେ 11,800 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଆସନ୍ତା ଅଗଷ୍ଟ 1 ତାରିଖରେ 6,891 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଡ୍ଡା, ଓଡ଼ିଶା।